ଜଗତସିଂହପୁର ପାରାଦୀପ ଉପକଣ୍ଠ ହାଣ୍ଡିଆ ଗ୍ରାମରେ ଭୟାବହ ଅଗ୍ନିକାଣ୍ଡ। ଘଡ଼ଘଡ଼ି ପଡ଼ି ଜଳିଗଲା ଚାରି ବଖରା ଘର। ଗ୍ରାମବାସୀମାନେ ନିଆଁକୁ ପ୍ରଥମେ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ, ପରେ ଖବର ପାଇ କୁଜଙ୍ଗ ଦମକଳ ବାହିନୀ ଆସି ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରିଥିଲା। ଏଥିରେ କେହି ମୃତାହତ ହୋଇନଥିବା ସୂଚନା ମିଳିଛି। କାଲି ସନ୍ଧ୍ୟା ସମୟରେ ହଠାତ୍ ବର୍ଷା ସହ ଘଡ଼ଘଡ଼ି ମାରିଥିବା ବେଳେ ହାଣ୍ଡିଆ ଗ୍ରାମର ଗୋପୀନାଥ ସ୍ୱାଇଁ ଓ ପ୍ରଫୁଲ୍ଲ ସ୍ୱାଇଁଙ୍କ ଘର ଉପରେ ଘଡ଼ଘଡ଼ି ପଡ଼ିବାରୁ ଘରଟି ହଠାତ୍ ଜଳି ଉଠିଲା ଓ ଘରର ଲକ୍ଷାଧିକ ଆସବାବପତ୍ର ନଷ୍ଟ ହୋଇଥିବା ସୂଚନା ମିଳିଛି। ଜଗତସିଂହପୁର ପାରାଦୀପରୁ ରାକେଶ ଦାସଙ୍କ ରିପୋର୍ଟ, ଜିଲ୍ଲା ଖବର।